Hi friends, good morning. ଆଜି ଦେଖନ୍ତୁ, ଆମେ ସକାଳୁ ସକାଳୁ ଆସିକି କଟକ ପାଖାପାଖି ହେଇସାରିଲୁଣି, କାହିଁକିନା ଆଜି ଆମ ପାଇଁ ବହୁତ ଗୁଡ଼ିଏ ଖୁସିର ଦିନ। ଆମର ଆଜି ନିଯୁକ୍ତି ମେଳା ହେଉଛି, ସେଥିପାଇଁ ଆମେ ଭୁବନେଶ୍ୱର ଯାଉଛୁ। ଆମେ ଏବେ କଟକ ମହାନଦୀ ବ୍ରିଜ୍ ଉପରେ ଯାଉଛୁ, ଦେଖନ୍ତୁ। ରାତି 4ଟାରୁ ଉଠିକି ସମସ୍ତେ ବାହାରିକି ଆସିଲୁଣି। ମୁଁ ଆଉ ମୋ ସାଙ୍ଗମାନେ, ଆମେ ସମସ୍ତେ ଗୋଟେ ଗାଡ଼ି ରିଜର୍ଭ କରିକି ଆସିଛୁ। ପୁରା ରାତି 4ଟାରୁ ବାହାରିଲୁଣି ଘରୁ, ଏବେ ପହଞ୍ଚିଯିବୁ ଭୁବନେଶ୍ୱରରେ। ଫାଇନାଲି ଆମେ ଆସିକି ଏବେ ଭୁବନେଶ୍ୱର ପୁରା ପହଞ୍ଚି ଯାଇଛୁ। ଆଉ ଏଇଟା ଦେଖନ୍ତୁ, ଜନତା ମଇଦାନ। ଦେଖନ୍ତୁ, ଜନତା ମଇଦାନରେ ଆମର ପ୍ରଥମେ ନିଯୁକ୍ତି ମେଳା ହେବାର ଥିଲା, କିନ୍ତୁ ସେଟା କ୍ୟାନସଲ୍ ହେଇଗଲା। ଏତେ ଜଲ୍ଦି ସକାଳୁ ଆସିକି ବି ଦେଖନ୍ତୁ କେତେ ବଡ଼ ହେଇଛି, ଲମ୍ବା ଲାଇନ୍ ହେଇଗଲାଣି। ଆଉ ଫାଇନାଲି ଏବେ ଆମକୁ ମିଳିଗଲା, ଆମ ରେଜିଷ୍ଟ୍ରେସନ୍ ବି ସବୁ ସରିଗଲା, ଆପଏଣ୍ଟମେଣ୍ଟ ଲେଟର୍ ବି ମିଳିଯାଇଛି ଆମ ସମସ୍ତଙ୍କୁ। ଭୁବନେଶ୍ୱରର ଭୀମ ଭୋଇ ଦୃଷ୍ଟିବାଧିତ ସ୍କୁଲ ପଡ଼ିଆରେ ଦେଖନ୍ତୁ, ଆମର ରେଜିଷ୍ଟ୍ରେସନ୍ ପ୍ରୋଗ୍ରାମ୍ ହେବା ପାଇଁ କେତେ ମାନେ ଭଲସେ ଆୟୋଜନ କରିଛନ୍ତି। ଦେଖନ୍ତୁ, କେତେ ବଡ଼ ପଡ଼ିଆରେ ପୁରା ସମସ୍ତଙ୍କର ଅଲଗା ଅଲଗା କାଉଣ୍ଟର ହେଇଛି ଡିଷ୍ଟ୍ରିକ୍ଟ ୱାଇଜ୍। ମାନଙ୍କ ତରଫରୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ, ସ୍ୱାଗତ କରୁଛୁ ଆଜିକାର ବିଶେଷ ଅବସରକୁ, ଯାହାକି ଓଡ଼ିଶାର ଆକାଂକ୍ଷାର ନିଶ୍ଚିତ ଭାବରେ ଏକ ଅନନ୍ୟ ଉଦାହରଣ। ଦେଖନ୍ତୁ, ଓରିଏଣ୍ଟେସନ୍ ପ୍ରୋଗ୍ରାମରେ କେତେ ପିଲା, କେତେ ମାତ୍ରାରେ ପିଲା ଦେଖନ୍ତୁ, ପୁରା 6390 ଜଣ ପିଲା। ସମସ୍ତେ ପୁରା ଅତି ଉତ୍ସାହରେ ଅପେକ୍ଷା କରିଛନ୍ତି ନିଯୁକ୍ତି ପତ୍ର ପାଇଁ। ଆଉ ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ଯାଇଛନ୍ତି ଆଉ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ଆଉ ଏବେ ଷ୍ଟେଜ୍ ଉପରେ ସେ ସମସ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ତ ମୁଁ ବି ବହୁତ ଖୁସି, କାହିଁକିନା ମୋର ଆଜି ବି ଜଏନିଂ ଲେଟର୍ ମିଳିଯିବ। ତ ଆପଣମାନେ ଯଦି ବହୁତ ଖୁସି ଥାଆନ୍ତି, ତାହେଲେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।